ଇଏ ଘଟଣା କାଲି ସନ୍ଧ୍ୟାବେଳେ ପାଖାପାଖି 6ଟା ବେଳେ ହେଇଛି। ପୋଲିସର ଖବର ମୁତାବକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟିଏ ଡମ୍ପର ଟ୍ରକ୍ ପଛରୁ ମାଡ଼ିଲା ଯୋଗୁଁ ଗୋଟିଏ ସ୍କୁଟିରେ ଯାଉଥିବା, ଗୋଟିଏ ଟୁ ହ୍ୱିଲର୍ରେ ଯାଉଥିବା ମାଆ ଆଉ ଝିଅ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। କେସ୍ର ତଦନ୍ତ ବେଳେ ଜଣାପଡ଼ିଲା କି କିଛି ସନ୍ଦେହଜନକ ତଥ୍ୟ ଅଛି। ଡ୍ରାଇଭର ଯେଉଁ ଆକ୍ୟୁଜ୍ଡ ଡ୍ରାଇଭର ଅଛି ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ସମୟରେ ଆଉ ତଥ୍ୟ ବାହାରିଛି। ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟିଏ ନରହତ୍ୟା ବୋଲି ଜଣାପଡ଼ୁଛି। ତାର ଆକ୍ୟୁଜ୍ଡ ଡ୍ରାଇଭରର ଉଦ୍ଦେଶ୍ୟ ଥିଲା ସେ କିଛି ସମୟ ତଳେ NH-53 ଉପରେ ସାଇଡ଼ ନିଆଁ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା। ଏ ଯେଉଁ ଡିସିଜ୍ଡ ଅଛନ୍ତି ମା ଆଉ ତାଙ୍କ ଝିଅ ଆଉ ଡ୍ରାଇଭର, ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ଼ ନିଆଁ ଦେବାକୁ ନେଇକି। ସେ ମ୍ୟାଟରକୁ ନେଇକି ଉତ୍ତୃପ୍ତ ହେଇକି ଇଏ ଡ୍ରାଇଭର ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ ତାକୁ ପଛ ସାଇଡ଼ରୁ ବାଡ଼ିଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା। ଆକ୍ୟୁଜ୍ ଡ୍ରାଇଭର ଏବେ ପୋଲିସ କଷ୍ଟଡ଼ିରେ ଅଛି, ଆଉ ଅନ୍ୟ ତଦନ୍ତ ଆଉ ତା'ର ଫରୱାର୍ଡ଼ିଂ ଫର୍ମାଲିଟିଜ୍ ଚାଲିଛି।